ଯୋଉ ଅନୁଚ୍ଚ ବିଷୟ ରହିଛି ଅମରତ୍ୱ ପଥର ଯାତ୍ରୀ ଆମେ ସେ ବିଷୟଟିକୁ ଅନ୍ତର ସହିତ ଅନୁଭବ କରିବା ପାଇଁ ଚେଷ୍ଟା କରିବା କାରଣ ଏପର୍ଯ୍ୟନ୍ତ ପୃଥିବୀରେ ସେଇଭଳି ଏକ ରହସ୍ୟ ଉନ୍ମୋଚିତ ହେଇନାହିଁ ଯାହା ଆମ ଧାରଣା ଭିତରକୁ ମଧ୍ୟ ଆସିନାହିଁ କିନ୍ତୁ ଶ୍ରୀ ଅରବିନ୍ଦ ମାଆଙ୍କ ବାଟକୁ ଆସିଲେ ଆମେ ସେଇ ପଥକୁ ଅନୁଭବ କରିବା ପାଇଁ ଚେଷ୍ଟା କରୁଛୁ ଭାଇ ଭଉଣୀମାନେ ପ୍ରଥମରୁ ଗୋଟିଏ ଲକ୍ଷ୍ୟ ରଖିବା ଯଦି ଅମରତ୍ୱ ପଥର ଯାତ୍ରୀ ଆମମାନେ ହେବା ତାହେଲେ ଆମମାନଙ୍କୁ ସେହି ରହସ୍ୟର ଉନ୍ମୋଚନ କରିବାକୁ ପଡ଼ିବ ସମସ୍ତେ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ବୈଠିକି ପଢ଼ିଛନ୍ତି ସେ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ବହିର ପ୍ରଥମ ଭାଗରେ ରହିଛି ଜୀବନର ଲକ୍ଷ୍ୟ ପ୍ରତ୍ୟେକ ମନୁଷ୍ୟର ଜୀବନର ଲକ୍ଷ୍ୟ ଦୁଃଖ ବିହୀନ ପରମ ସୁଖ ରୋଗ ବାର୍ଦ୍ଧକ୍ୟହୀନ ଚିର ଯୌବନ ମୃତ୍ୟୁହୀନ ଅମରତ୍ୱ ବାବାଜୀ ମହାରାଜ ବହିର ଆରମ୍ଭରୁ ଏ କଥାକୁ ଉଲ୍ଲେଖ କରିଛନ୍ତି ଆମ ପ୍ରତ୍ୟେକଙ୍କ ଜୀବନରେ ଏକ ଲକ୍ଷ୍ୟ ରହିବା ଉଚିତ ଯୋଗାଧାରରେ ସେହି ରହସ୍ୟ ଅଛି ରୂପାନ୍ତର ଯୋଗରେ ନାମଜପ ବହିରେ ସେହି ରହସ୍ୟ ଅଛି ତେଣୁ ଶ୍ରୀ ଅରବିନ୍ଦ ମାଆଙ୍କ ବାଟକୁ ଆସିଲେ ଆମେ ଯେତେବେଳେ ଆମ ମସ୍ତିଷ୍କ ଭିତରେ ଏହି ଚିନ୍ତାଧାରାକୁ ଗ୍ରହଣ କରନ୍ତି ସେତେବେଳେ ଆମ ଭିତରେ ଗୋଟିଏ ଭାବ ଆସେ ଶ୍ରୀ ଅରବିନ୍ଦ ତ ନିଜେ ରହିଲେ ନାହିଁ ଅମରତ୍ୱ ହେବ ବୋଲି କେମିତି ପ୍ରକାଶ ସିଏ ଏକ ଦୀର୍ଘ ପଥର ଇତିହାସ ଆପଣମାନେ ସମସ୍ତେ ଜାଣିଛନ୍ତି ଯାବତ୍ ଜନମମ୍ ତାବତ୍ ମରଣମ୍ ତାବତ୍ ଜନନୀ ଜଠରେ ଶୟନମ୍ ଯେତେ ଥର ଜନ୍ମ ହେବା ସେତେ ଥର ମରିବା ଏବଂ ପ୍ରତ୍ୟେକ ଥର ମରିଗଲା ପରେ ପୁଣି ମାତୃଗର୍ଭସ୍ଥ ହୋଇକି ମାତୃକୂଳକୁ ଅବଲମ୍ବନ କରିବା ଇଏ ହେଉଛି ଜୀବନର ରହସ୍ୟ କିନ୍ତୁ ସେଇ ଯେଉଁ ଜୀବନର ଅସଲ ରହସ୍ୟ ହେଉଛି ମୃତ୍ୟୁ ମୃତ୍ୟୁର ରହସ୍ୟ ହେଉଛି ଦୁଃଖ ଯନ୍ତ୍ରଣା ବାର୍ଦ୍ଧକ୍ୟ ଯୋଗ ଦର୍ଶନରେ ତାକୁ ଉଲ୍ଲେଖ କରାଯାଇଛି ନ ତସ୍ୟ ରୋଗ ନ ଜରା ନ ମୃତ୍ୟୁ ପ୍ରାପ୍ତସ୍ୟ ଯୋଗାଗ୍ନିମୟ ଶରୀର ଯଦି ଅମରତ୍ୱ ପଥର ଯାତ୍ରୀ ଆମେ ହେବା ଆମମାନଙ୍କୁ ଏ ଶରୀରକୁ ଯୋଗ ଅଗ୍ନିମୟ କରିବାକୁ ପଡ଼ିବ ଯଦି ଆପଣମାନଙ୍କ ମନ ଭିତରେ ଏହି ପ୍ରଶ୍ନ ଆସେ ଶରୀରକୁ ଯୋଗ ଅଗ୍ନିମୟ କେମିତି କରିବା
କାରଣ ଶରୀର ଜନ୍ମ ହୋଇଛି ଅର୍ଥ ତାକୁ ରୋଗ ଗ୍ରାସ କରିବ ତାକୁ ବାର୍ଦ୍ଧକ୍ୟ ଗ୍ରାସ କରିବ ତାର ମୃତ୍ୟୁ ହେବ ଯାବତ୍ ଜନ୍ମମ୍ ତାବତ୍ ମରଣମ୍ ଆପଣ ଯଦି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଗ୍ରନ୍ଥ ଖୋଲିବେ ତାହେଲେ ସେଇ ଧାଡ଼ି ସେଇଠି ମିଳିବ ଦିସ୍ ଇଜ୍ ଦ ଡେ ହ୍ୱେନ୍ ସତ୍ୟବାନ ମଷ୍ଟ ଡାଏ କିନ୍ତୁ ପରବର୍ତ୍ତୀ ବାକ୍ୟ ଆମ ନିକଟରେ ସ୍ପଷ୍ଟ ହୋଇଯିବ ଲାଇଫ୍ ମଷ୍ଟ ଗ୍ରିଭ୍ କଙ୍କରର୍ ହିୟର୍ ଆଫ୍ଟର୍ ଡେଥ୍ ଖାଲି ଉପର କଥାକୁ ଦେଖିଲେ ଚଳିବ ନାହିଁ ଏଇ ଯେଉଁ ଦିନ ସତ୍ୟବାନଙ୍କର ନିଶ୍ଚୟ ମୃତ୍ୟୁ ହେବ ଦିସ୍ ଇଜ୍ ଦ ଡେ ହ୍ୱେନ୍ ସତ୍ୟବାନ ମଷ୍ଟ ଡାଏ କିନ୍ତୁ ଲାଇଫ୍ ମଷ୍ଟ ଗ୍ରିଭ୍ କଙ୍କରର୍ ହିୟର୍ ଆଫ୍ଟର୍ ଡେଥ୍ ଜୀବନ ମଧ୍ୟ ଏଇଠି ମୃତ୍ୟୁ ଉପରେ ବିଜୟ ଲାଭ କରିବ ଦୁଇଟା କଥାରୁ ଗୋଟେ ହେବ ମୃତ୍ୟୁ ହେବ କିମ୍ବା ଅମରତ୍ୱର ପଥ ଉନ୍ମୁକ୍ତ ହୋଇଯିବ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦଙ୍କୁ ଜେଲ୍ ଭିତରେ କହିଥିଲେ ଭାରତର ସ୍ୱାଧୀନତା ମୋର କର୍ତ୍ତବ୍ୟ ତୁମକୁ ଅଣାଯାଇଛି ପୃଥିବୀ ପୃଷ୍ଠରେ ସେହି କାର୍ଯ୍ୟ କରିବା ଲାଗି କ'ଣ କଲେ ମନୁଷ୍ୟ ଚରିତ୍ର ପରିବର୍ତ୍ତନ ହେବ କାରଣ ବହୁ ମହାପୁରୁଷ ଜନ୍ମଲାଭ କରିଛନ୍ତି କିନ୍ତୁ କେହି ତାଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିପାରିନାହାନ୍ତି ତେଣୁ ଶ୍ରୀ ଅରବିନ୍ଦ ମଧ୍ୟ ସେହିଭଳି ସଂସାର ଭିତରକୁ ଆସିଛନ୍ତି ଶ୍ରୀ ଅରବିନ୍ଦ ଜେଲରୁ ଏହି କଥାକୁ ଯେଉଁଦିନ ଶୁଣିଲେ ନିଜେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲେ ତା ପରବର୍ତ୍ତୀ ଅବସ୍ଥା ଭିତରେ ପ୍ରଚେଷ୍ଟା କଲେ କ'ଣ କଲେ ମନୁଷ୍ୟ ଜୀବନର ପରିବର୍ତ୍ତନ ହେବ ଦୀର୍ଘ ଦିନ ପ୍ରୟାସ କଲା ପରେ ଶ୍ରୀ ଅରବିନ୍ଦଙ୍କ ମସ୍ତିଷ୍କର ଶୀର୍ଷ ଭାଗ ଦେଇକି ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦଙ୍କ ଭିତରକୁ ପ୍ରବେଶ କରିବା ସିନେମା ନଭେମ୍ବର 26 ତାରିଖରେ 1926 ମସିହା ଦେଖିଲେ ଯାହାକୁ ସିଦ୍ଧି ଦିବସ ବୋଲି କୁହାଗଲା ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦ ଏକ ହୋଇଗଲେ ତାପରେ ଶ୍ରୀ ଅରବିନ୍ଦ ଅନୁଭବ କଲେ ଉର୍ଦ୍ଧ୍ୱତର ଭୂମିରେ ଗୋଟିଏ ଭୂମି ଅଛି ଯାହା ନାଁ ଦେଲେ ଅତି ମାନସ ଏବଂ ସେ ଅତି ମାନସ ଭିତରେ ଦୁଃଖ ରୋଗ ଯନ୍ତ୍ରଣା ମୃତ୍ୟୁ ନାହିଁ ମନୁଷ୍ୟ ଯଦି ସେଇ ଅତି ମାନସ ଗତ ଜୀବନକୁ ଧାରଣ କରିପାରେ ତାହେଲେ ଅମରତ୍ୱର ପଥ ତା ନିକଟରେ ଉନ୍ମୁକ୍ତ ହୋଇଯିବ ପୁଣି ଆମ ମନକୁ ଆସିବ କାହିଁକି ଶ୍ରୀ ଅରବିନ୍ଦଙ୍କର ତ ହେଲା ନାହିଁ ଶ୍ରୀ ଅରବିନ୍ଦଙ୍କ ଶରୀର ସୁବର୍ଣ୍ଣ ବର୍ଣ୍ଣ ଧାରଣ କରିଥିଲା ଅତିମାଂସ ସହିତ ଶ୍ରୀ ଅରବିନ୍ଦ ନିରନ୍ତର ନିଜ ଭିତରେ ଯୁକ୍ତ ହୋଇକି ଥିଲେ ସେ ହିଁ ଅତି ମାନସର ଅବତାର ଏବଂ ଶେଷ ଭାଗରେ ଯେତେବେଳେ ଶ୍ରୀ ଅରବିନ୍ଦ ଶରୀର ତ୍ୟାଗ କଲେ ଲୋକଙ୍କ ମନରେ ଯେଉଁ ଅବିଶ୍ୱାସ ଏଇ ଯେଉଁ ସନ୍ଦେହ ସୃଷ୍ଟି ହେଲା ଅମରତ୍ୱର କାହାଣୀ କହିଥିବା
अमरत्वर पथ निर्देश करिथिबा अमरत्वर रहस्य उद्घाटन करिथिबा महापुरुषंकर मृत्यु केमिति हला। ए जो दुख ए जो यंत्रणा डिसेंबर 5 तारीख रु डिसेंबर 8 तारीख पर्यंत रहिला 5, 6, 7, 8, 9 तारीख रे श्री अरविंदक शरीर को समाधिस्थ करागला। ए समग्र दिन श्री अरविंदक शरीर उपरे से अति मानस सुवर्ण ज्योति थिला, किंतु 5 तारीख दिन जो दिन शरीर त्याग कले सही दिन राति गोटाए 5 मिनिट हटा श्री अरविंद मन हला जमी संपूर्ण सुस्थ हो गले। पचारे नीरज व्हाट इज द टाइम, पाखे नीरज बरण चंपकलाल एडी प्राणी तांकर अनुगत शिष्य माने थिले, डाक्टर सान्याल थिले, ऑक्सीजन लागिथिला, उदार पिंटो ऑक्सीजन सिलिंडर धरकी छिड़ाई थिले। जेतेबेले संपूर्ण सुस्थ भावरे कहले नीरज व्हाट इज द टाइम, नीरज बरण कहले गोटाए 15। हठात श्री अरविंद पटी बाहर ओ आई सी आखि बंद करदे। डॉक्टर सान्यार उदार पिंड को चाहिए ऑक्सीजन सिलिंडर बंद करदे। जो विराट आघात समस्त हृदय भितर सृष्टि है कण हूँ मृत्यु, मृत्यु हूँ गोटे दुख, मृत्यु हूँ गोटे जंत्रणा, कि मृत्यु भितर अमरत्व रही बोली जपर्यंत संसार रे संघटित ही ना आम विश्वास भितर को सहजरे आसब ना। तेणु 5, 6, 7, 8 श्री अरविंद शरीर को सेमती रखागला। पृथ्वी सारा लोक आसिकी दर्शन कले। 8 तारीख दिन श्री अरविंद माँ का पाखे साक्षात शरीर में छिड़ा हो कहले भाई भणी माने ये वाक्य को मनरे रखा, आई हाव लेफ्ट दिस बॉडी परपसली, मु इच्छा करके शरीर को छाड़ी, आई शाल कम अगेन, मुझे आसबी नॉट इन दिस बॉडी, यही शरीर में मुझे आसबी ना, बट इन ए सुप्रामेंटल बॉडी, गोटे अति मानसिक शरीर नहीं कि आसबी, बिल्ट इन ए सुप्रामेंटल वे, अति मानस धारे या गोटे अति मानस शरीर नहीं कि मुसबी। आम जदि यही शब्द को भूल जावा पथ को विस्मृत हो जाए अमरत्वर पथ आम निकटे से बात्या भाया आसब चल आम शुणुवा देखुवा कहुवा ये फ्यूसल नो अल्प किसी लोक जानवे नन एट अंडरस्टैंड समस्ते बुझीपारे ना गॉड शैल ग्रो अप भगवान विकास चलत वाइज मैन टॉक एंड स्लीप ज्ञानी लोक मैंने कथ कहे सोई रही थे एंड बिलीव शैल बी नॉट टिल द वर्क इज डन जेपर्यंत कार्यटा हो ना से पर्यंत विश्वास आसब ना। तेणु से जो सुप्रामेंटल वे अति मानस पथ से अति मानस पथर प्रारंभिक आयोजन हूँ आमर श्री अरविंद पाठचक्र। श्री अरविंद पाठचक्रे आम जो मैंने रही आम मानकर कार्य पुणि थे से धार्मिक
ଭାବଧାରାରେ ଶ୍ରୀ ଅରବିନ୍ଦ ମାଙ୍କ ଫଟୋକୁ ରଖିକି ରୂପ ଫୁଲ ଦେଇକି ଦୁର୍ଗାସ୍ତୋତ୍ର ପଢ଼ିବା, ମା ବହି ପଢ଼ିବା, ଧ୍ୟାନ ପ୍ରାର୍ଥନା କରିବା ଏଇଥିରେ ସୀମାବଦ୍ଧ ରହୁଛି। କିନ୍ତୁ ଏମିତି ଆମ ଭିତରେ କେହି ନାହିଁ ଯିଏ ଜାଣିନାହିଁ। ମୁଁ ବହୁ ଭାଇ ଭଉଣୀମାନଙ୍କୁ ପଚାରିଛି, ଆମେ ସମସ୍ତେ ଜାଣିଛୁ ଯେଉଁ ବିଷୟବସ୍ତୁ ରଖାଯାଇଛି ଯେ ଅମୃତତ୍ୱର ପଥ, ଆମ ଭିତରେ ଯେଉଁ ଆତ୍ମା ଅଛି, ସେ ଆତ୍ମା ଅଛି ବୋଲି ଆମେ ଅଛୁ, ସେ ଆତ୍ମା ଜନ୍ମ ନେଇଛି ବୋଲି ଆମେ ଜନ୍ମ ନେଇଛୁ, ସେ ଆତ୍ମା ଭିତରେ ଅମରତ୍ଵ ଅଛି, ସେ ଆତ୍ମା ଭିତରେ ନିରବତ୍ଵ ଅଛି, ସେ ଆତ୍ମା ଭିତରେ ଚିର ଯୌବନ ଅଛି, ସେ ଆତ୍ମା ଭିତରେ ପରମ ସୁଖ, ପରମ ଶାନ୍ତି, ପରମ ଆନନ୍ଦ ରହିଛି। ଆତ୍ମା ଆମ ଭିତରେ ଅଛି। ଆମେ କେତେ ଜଣ ଦିନର କେତେ ସମୟ ସେ ଆତ୍ମା ସହିତ ଥରେ ସଂଯୁକ୍ତ ହେବାକୁ ଚେଷ୍ଟା କରୁଛୁ, ଥରେ ଅନୁଭବ କରିବା ପାଇଁ ଚେଷ୍ଟା କରୁଛୁ, ଥରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛୁ, ଥରେ ଏକାଗ୍ର ହେବା ପାଇଁ ଚେଷ୍ଟା କରୁଛୁ। ଆମ ହୃତ୍ସ୍ପନ୍ଦନ ଯେଉଁଠୁ ବାହାରୁଛି ସେଇଠି ଏକ ଆଗ୍ନେୟ ଶିଖା ରହିଛି। ଅଙ୍ଗୁଷ୍ଠ ମାତ୍ର ପୁରୁଷ ଅନ୍ତରାତ୍ମା ସଦା ଜନାନାଂ ହୃଦି ସନ୍ନିବିଷ୍ଟ ହୃଦା ମନୀଷା ମନସା ଅଭିକ୍ଲୁପ୍ତୁ ଇଏ ତତ୍ ବିଦୁରାସ୍ତି ଅମୃତା ହୁଅନ୍ତି। ତେଣୁ ଆମେ ଯଦି ସେଇ ହୃତ୍ସ୍ପନ୍ଦନ ମେରୁଦଣ୍ଡର ଅଗ୍ରଭାଗରେ, ହୃତ୍ପିଣ୍ଡର ପଶ୍ଚାତ ଭାଗରେ ଯେଉଁ ଚୁମ୍ବକୀୟ ଶକ୍ତି ଅଛି, ଯେଉଁଠୁ ସ୍ପନ୍ଦନ ସୃଷ୍ଟି ହେଉଛି, ସେଇଠି ଯଦି ଚାହିଁବା, କିଏ ଚାହିଁବ? ଆଖି ଚାହିଁପାରିବ ନାହିଁ, ଆଖିର ସେଇ ଦୃଷ୍ଟି ଶକ୍ତି ନାହିଁ, ତେଣୁ ମନ ଚାହିଁବ। ମନ ଯଦି ହୃଦୟକୁ ଅନୁଭବ କରି ଶିଖିବ, ହୃଦୟ ଅଭ୍ୟନ୍ତରେ ଥିବା ସେଇ ସ୍ପନ୍ଦନକୁ ଅନୁଭବ କରି ଶିଖିବା, ଏଇଥିପାଇଁ ଶ୍ରୀ ଅରବିନ୍ଦ ସହଜରେ କହୁଛନ୍ତି, ଅଲୱେଜ୍ ବିହେଭ୍ ଆଜ୍ ଇଫ୍ ମଦର ଇଜ୍ ଲୁକିଂ ଏଟ୍ ୟୁ, ଡୁ ନଟ୍ ଡୁ ଏନିଥିଂ ହୁଇଚ୍ ୟୁ କ୍ୟାନ୍ ନଟ୍ ଡୁ ବିଫୋର୍ ହର୍। ମା ଶ୍ରୀ ଅରବିନ୍ଦଙ୍କ ଫଟୋ ଯେଉଁମାନେ ରଖିଛ ସେମାନେ ଏପରି ବ୍ୟବହାର କର ଯେପରି ମା ତମକୁ ଚାହିଁଛନ୍ତି। ଆମେ ସମସ୍ତେ ମାଙ୍କୁ ଚାହିଁଛନ୍ତି, ମା ଆମକୁ ଚାହିଁଛନ୍ତି ବୋଲି ଏ ଅନୁଭବ ଆମର କେମିତି ହବ? ତେଣୁ ଯୋଗ ହେଉଛି ସେଇଭଳି ଏକ ଶକ୍ତି, ସେଇଭଳି ଏକ ସାଧନା, ସେଇଭଳି ଏକ ଚେତନା। ଯେତେବେଳେ ଏଇ ଆମର ଯେଉଁ ଅହଂଭାବ ଅଛି, ମୁଁ ଭାବ ଅଛି, ସେଇ ଅହଂଭାବ ମୁଁ ଭାବ ଭିତରେ ମାତୃଭାବ ଶ୍ରୀ ମା ଶ୍ରୀ ଅରବିନ୍ଦ ଭାବ ସୃଷ୍ଟି କରିବାକୁ ହବ, ତାହେଲେ ଦୁଃଖ ବିହୀନ ପରମ ସୁଖ, ରୋଗ ବାର୍ଦ୍ଧକ୍ୟହୀନ ଚିର ଯୌବନ, ମୃତ୍ୟୁହୀନ ଅମରତ୍ଵ ଆମ ନିକଟରେ ସହଜ ହେଇଯିବ। ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ଆମେ ସମସ୍ତେ ଜାଣିଛୁ। ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ବଢ଼ିଆ କହି ଜାଣିଛୁ, ବଢ଼ିଆ ଶୁଣି ଜାଣିଛୁ, କିନ୍ତୁ ରୂପାନ୍ତର କ'ଣ? ମନ ପ୍ରାଣ ଶରୀରର ରୂପାନ୍ତର କ'ଣ? ତାପରେ ଭଗବତ ପ୍ରାପ୍ତି ନା ତା ଆଗରୁ ଭଗବତ ପ୍ରାପ୍ତି? ଭଗବତ ପ୍ରାପ୍ତି ନହେଲେ ରୂପାନ୍ତର ହେଇପାରିବ କି? ତେଣୁ ଆମେ ଯଦି ଏଇ ଶବ୍ଦର ଅର୍ଥ ସବୁକୁ ଅନୁଭବ କରି ଶିଖିବା, ଜାଣି ଶିଖିବା, ତାହେଲେ ଆମ ନିକଟରେ ସେଇ ସବୁ ସହଜ ହେଇଯିବ। କାରଣ ପ୍ରଥମେ ଯେଉଁ ଶବ୍ଦ ମୁଁ କହୁଥିଲି, ଦୁଃଖ ବିହୀନ ପରମ ସୁଖ, ରୋଗ ବାର୍ଦ୍ଧକ୍ୟହୀନ ଚିର ଯୌବନ, ମୃତ୍ୟୁହୀନ ଅମରତ୍ଵ, ତେଣୁ ଦୁଃଖ କ'ଣ? ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛନ୍ତି, ସମସ୍ତେ ପଢ଼ିଛନ୍ତି, କାମନାର ବିନାଶ
दुखर विनाश बुद्धंकर से वाक्य कामनार विनाश दुखर विनाश तेणु एमती किए अच्छी जार कामना ना जदि कामना व्यतीत आम चली पार ना तो कामना को संयुक्त होकर रही होती दुख तेणु दुख जिते कामना सहित आम भितर अच्छी तेणु आमर सुख नाई आमर जौवन नाई आमर मृत्यु अवश्य भावी दिस इज द डे व्हेन सत्यवान मस्ट अटैक तेणु आम विश्वास को जब सृष्टि हम दुख विहीन परम सुख एवं कामनार विनाश दुखर विनाश तेणु आम भितर कामना बासना जोठ सृष्टि होठ सृष्टि होम भितर अहंकार बोली गोटे बिंदु अच्छे गोटे शक्ति अच्छे जहाँ को आम आम ऐश्वर्य करके रखीचु आमर संपद करके धरिकी रखीचु जदि निज निज चरित्र को विश्लेषण कर शिखा ताहले ए दुखर कारण कामना बोली जदि आमर अनुभव हम ताहले ए दुखर कारण ए कामनार कारण आम निजे आम पे आउ कि आम पाठचक्र करुचु स्वाध्याय करुचु ध्यान करुचु प्रार्थना करुचु किंतु आम भितर दुख आम भितर कामना आम भितर हिंसा आम भितर विद्वेष आम भितर भिन्नता बोध आम भितर पृथकत्व बोध आम भितर को गुण टी आम छाड़ू यदि आपण मैने स्पष्ट भाव कह से उनको जान ला दिन मु मोर यही नीच गुण टी छाड़ी ताहले ये कथाटा सहजे तेणु जो विषय पुणी मुरंभ करी आउ थे से मृत्यु शरीर को हम शरीर अमरत्व आमर दरकार तेणु शरीर को जी धारण करछी होची आत्मा तेणु आत्मा को जो माने परिचालित कर आत्मार आश्रय अच्छा कि आत्मा को आच्छन्न कर आत्मा को तला आड़ को ढाकी दौंती आमर प्राण आमर मन आमर जीवन आमर देश आमर काल आमर जाति आमर गोत्र आमर परिवार आमर समाज आमर ग्राम जहाँ आम कही कि जोगर स्वतंत्रता हूँ से भाई भी मैंने कहली नतस्य रोग नजरान मृत्यु प्राप्त योगाग्निमय शरीर जोग कौन देशर नुह कालर नुह जातिर नुह धर्मर नुह जोग हूँ एक संपर्क जोग एक कौशल जोग एक अग्नि तेणु यदि शरीर को से योग अग्निमय करो अग्निर पथ से जो अग्निर कारण सृष्टिर मूल स्वरूप हूँ अग्नि अग्नि मिले पुरोहितम यज्ञस्य देवम ऋत्विजम होतारम रत्न भातम को कथा भारत बर्षर शास्त्र रे नाई से कथा आम सहजरे कहीपरिया ना तेणु शरीर को जदि अग्निमय करपरिया श्री अरविंद पाठचक्र सहित संपुक्त सब भाई भी मैंने टी सहजरे चेष्टा करवा श्री अरविंद जो कथा को कही सुप्रा मेंटाल वे अति मानस पथ आम जीवन भितर आम परिवार भितर आम को प्रतिष्ठा करने को हम तेणु अति मानस पथ कौन मानसिक पथ कौन प्राणिक पथ कौन शारीरिक पथ कौन पाशविक पथ कौन आसुरिक पथ कौन
ମାନୁଷୀ ପଥ କ'ଣ ଆମେ ସମସ୍ତେ ଜାଣିଛୁ, କିନ୍ତୁ ଅତିମାନସ ପଥ କ'ଣ ଆମେ ସମସ୍ତେ ଜାଣିନାହୁଁ। ତେଣୁ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ପଢ଼ିବା, ମା କହୁଛନ୍ତି ରିଡ୍ ଶ୍ରୀ ଅରବିନ୍ଦ ମୋର ଏଣ୍ଡ ମୋର, ଶ୍ରୀ ଅରବିନ୍ଦ କହୁଛନ୍ତି ରିଡ୍ ବେଦ ବେଦାନ୍ତ ଭଗବତ ଗୀତା ଏଣ୍ଡ ଶାସ୍ତ୍ର। ଭାରତ ବର୍ଷର ଶାସ୍ତ୍ର ଭିତରେ ସେହି ରହସ୍ୟ ରହିଛି, ଆମକୁ ସେହି ଅନୁସାରେ ତିଆରି ହେବା ପାଇଁ ପଡ଼ିବ। ଦେବ ଦ୍ୱିଜ ଗୁରୁ ପ୍ରଜ୍ଞା ପୂଜନମ ଶୌଚମ ଆର୍ଯ୍ୟବମ ବ୍ରହ୍ମଚର୍ଯ୍ୟ ଅହିଂସା ଚ ଶରୀରମ ତପହୁଚ୍ୟତେ। ଯୋଗାଗ୍ନିମୟ ଶରୀର ଅତିମାନସ ଧାରା ଯେଉଁମାନଙ୍କ ଚିନ୍ତାଧାରା ଭିତରକୁ ଆସିବ, ତେଣୁ ଆମ ଶାସ୍ତ୍ର ଭଗବତ ଗୀତାରେ ଲେଖାଯାଇଛି ଶରୀରକୁ କେମିତି ତିଆରି କରିବା ପାଇଁ ପଡ଼ି। ତେଣୁ ଶରୀରକୁ ଯେଉଁମାନେ ତିଆରି କରିବା ପାଇଁ ଚେଷ୍ଟା କରିବା, ଆମମାନଙ୍କ ପାଇଁ ପାଠ ହେଉଛି ଦେବ ଦ୍ୱିଜ ଗୁରୁ ପ୍ରଜ୍ଞା ଶୌଚମ ଆର୍ଯ୍ୟବମ ବ୍ରହ୍ମଚର୍ଯ୍ୟ ଅହିଂସା ଶରୀର ଭିତରେ ଆଚରଣ କରିବାକୁ ହେବ। ଯଦି ଆମେ ହିଂସା ଛାଡ଼ିପାରିବା ନାହିଁ, କାମ ଛାଡ଼ିପାରିବା ନାହିଁ, ମିଥ୍ୟା ଛାଡ଼ିପାରିବା ନାହିଁ, ଅପରିଷ୍କାର ଆବର୍ଜନା ଛାଡ଼ିପାରିବା ନାହିଁ, ଗୁରୁଜନମାନଙ୍କୁ ଅବମାନନା କରିବା ଛାଡ଼ିପାରିବା ନାହିଁ, ଶାସ୍ତ୍ର ଅଧ୍ୟୟନ କରିବା ନାହିଁ, ଗୁରୁମାନଙ୍କର ଉପାସନା କରିପାରିବା ନାହିଁ, ଗୁରୁଜନମାନଙ୍କର ଉପାସନା କରିପାରିବା ନାହିଁ, ତାହେଲେ ଶାରୀରିକ ତପସ୍ୟା ଆମ ପାଇଁ ସହଜ ସାଧ୍ୟ ହେବ ନାହିଁ। ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ବହିରେ ଲେଖା ହେଇଛି ଦେବ ଦ୍ୱିଜ ଗୁରୁ ପ୍ରଜ୍ଞା ଶୌଚମ ଆର୍ଯ୍ୟବମ ବ୍ରହ୍ମଚର୍ଯ୍ୟ ଅହିଂସା ଚ ଶରୀରମ ତପହୁଚ୍ୟତେ। ଯଦି ଆମ ଶରୀରକୁ ଯୋଗା ଅଗ୍ନିମୟ କରିବା, ଅମୃତ ପଥର ଯାତ୍ରୀ କରିବା, ତାହେଲେ ଆମକୁ ଏହିଭଳି ଭାବରେ ଏକ ପ୍ରଜ୍ୱଳିତ ଯଜ୍ଞ କୁଣ୍ଡରେ ନିଜକୁ ସଂଯୁକ୍ତ କରିବାକୁ ହେବ, ଯେଉଁଥିପାଇଁ ସହଜ ଭାବରେ ଯୋଗ ଶାସ୍ତ୍ରରେ ଲେଖାଯାଇଛି ଉର୍ଦ୍ଧ୍ୱକୁ ଆରୋହଣ କରିଯିବା, ପୁଣି ଉର୍ଦ୍ଧ୍ୱର ସେଇ ଦିବ୍ୟ ଶକ୍ତିକୁ ନିଜ ଭିତରକୁ ଅବତରଣ କରାଇ ଆଣିବା। ତେଣୁ ଆରୋହଣ ଏବଂ ଅବତରଣ ଦୁଇଟି କ୍ରିୟା ଯେତେବେଳେ ଆମ ଭିତରେ ସଂଯୁକ୍ତ ହେବ, ତା ମା ଭଗବତୀଙ୍କର ଶକ୍ତି ଏବଂ ଚେତନା, କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହଁ, ମାଙ୍କ ଶକ୍ତି ଏହି ଆବରଣ ଛିନ୍ନ କରିଦେଇପାରେ, ଏହି ଆଧାରକୁ ଗଢ଼ିପାରେ। ତେଣୁ ଆମେ ଏହିସବୁ କଥାକୁ ସହଜରେ ଜାଣିଛୁ, ଆମ ଭିତରେ ଆମେ ସହଜରେ ଚେଷ୍ଟା କରିବା, ଯେହେତୁ ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆସିଛୁ। ଯେତେବେଳେ ସାବିତ୍ରୀ ସତ୍ୟବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିକି ତାଙ୍କ ବାପାକୁ ଆସିକି କହିଲେ, ମୁଁ ସତ୍ୟବାନଙ୍କୁ ବନ ଭିତରେ ନିରୂପଣ କରିକି ଆସିଛି ତାଙ୍କୁ ବିବାହ କରିବି ବୋଲି, ଅଶ୍ୱପତି ଝିଅ କ'ଣ କହୁଛି, ଝିଅକୁ ପଠେଇଥିଲେ ବର ନିର୍ବାଚନ ପାଇଁ ପଠେଇଥିଲେ, କିନ୍ତୁ ଝିଅ କ'ଣ କହୁଛି ଟିକେ ଦ୍ୱିଧାଗ୍ରସ୍ତ ହେଲେ, ଯାହା ହେଉଛି ମନୁଷ୍ୟର ପ୍ରକୃତି। ଏହି ସମୟରେ ନାରଦ ଆସିକି ପହଞ୍ଚିଲେ, ସମସ୍ତ ଦାୟିତ୍ୱ ନାରଦଙ୍କ ଉପରେ ଦିଆ ହେଇଗଲା ଏବଂ ନାରଦ ତ୍ରିକାଳ ଦ୍ରଷ୍ଟା ଋଷି, ତେଣୁ ସେ ତ୍ରିକାଳ ଦ୍ରଷ୍ଟା ଋଷି ଅତୀତ ବର୍ତ୍ତମାନ ଭବିଷ୍ୟତକୁ ନିରୀକ୍ଷଣ କରିକି କହିଲେ, ଦିସ୍ ଇଜ୍ ଦ ଡେ ହ୍ୱେନ୍ ସତ୍ୟବାନ ମଷ୍ଟ ଡାଏ। ଏଇ ଯେଉଁ ଶବ୍ଦ, ମୁଁ ଯେଉଁ ଶବ୍ଦ କହିଥିଲି ଅତିମାନସ ପଥ ସୁପ୍ରାମିଟା ଲୁଳି, ସାବିତ୍ରୀ ଚିନ୍ତା କଲେ ମୃତ୍ୟୁ କାହିଁକି ହବ। ତେଣୁ ଯୋଗ ହେଉଛି ସେଇ ଚିନ୍ତା, ସେଇ ଅନୁଭବ ଶକ୍ତି, ଗୋଟେ ଅନ୍ତର୍ଗତ ଚିନ୍ତା, ଗୋଟିଏ ଅନ୍ତର୍ଗତ ଅନୁଭବ ଶକ୍ତି। ତେଣୁ ଅମରତ୍ୱର ପଥ, ଅତିମାନସର ପଥ ଆଡ଼କୁ ଗଲା ପାଇଁ ହେଲେ ଆମକୁ ସେଇ ଅନ୍ତରାତ୍ମା ଭିତରକୁ ଯାଇକି ଏଇ ସାବିତ୍ରୀ ଯାହା କରିଥିଲେ ଠିକ ସେଇଆ କରିବା ପାଇଁ ପଡ଼ିବ। ହଠାତ୍ ସାବିତ୍ରୀଙ୍କ ଭିତରେ ଏକ ଉନ୍ମେଷ ହେଲା,
I have seen God smile at me in Satyavan. Tenu Trikala Dasta Rusinko Vitare E Jana Natila. A good Chaturtha Kalavati. Se Chaturtha Kalahuti. एक सर्वोच्च काल जमी शरीर प्राण मन पर आत्मा हूँ चतुर्थ भूमि एवं सचित आनंद पर अतिमानस हूँ चतुर्थ भूमि तेनाली से भूमि हठात सावित्री खोलीगला तेणु अतिमानस धारा हूँ आमको निविष्ट भाव यही कार्य करने को निज हृदय भितर हम एवं सावित्री भितर दृष्टि खोलला से दृष्टि हूँ आई हाव सीन गॉड स्माइल एट मी इन सत्यवान सत्यवान आखिरे भगवान मत चाहिए हसुवा मु देखी आई हाव सीन इटरनाल इन ए ह्यूमन फेस मुझे शाश्वत भगवान को जड़े मनुष्य रूप से देखी इफ ही डाइज आई टू नो हाउ टू डाइ जदि तर मृत्यु हुए मृत्यु केमी हम मुझे वन सै चूज नेभर चुजे सेगे साहस करे मुझे बाछी अर्थ आउ द्वितीय थर बाछीपरि ना यो साहस यो अतिमानस धारा यो आत्मिक धारा यही बाटे से ही रहस्य को उन्मोचन कला बेले आम पुणी थे सवित्रीर गोटे धाड़ी को मन रखा लाइफ मस्ट ग्रो कंकरर हियर आफ्टर डेथ जीवन ये दिने मृत्यु पर विजय लाभ कर लाइफ मस्ट ग्रो कंकरर हियर आफ्टर डेथ तेणु से चिंताधारा नारद भितर आसी नाला से चिंताधारा सावित्री भितर आसला से चिंताधारा टी हूँ नारद जहा प्रकाश करतिमानस धारा भितर को जीवाई हेले से भावधारा आमको निज भितर ग्रहण करने पड़ो पीस दि सोल्स बार प्लेस ओवरकमिंग फेट पीस हूँ शांति केवल शांति सोल्स बार्थ प्लेस जो शांति बल रे आत्मा जन्म नव ओवरकमिंग फेट जहाँ भाग्य को अतिक्रम कर रिच द वे टू ब्लिस बियर हूँ धैर्य गोटे हूँ शांति गोटे हूँ धैर्य जदि जड़े शांत होमको ओम शांति पृथ्वी शांति आप शांति के जाचे शिक्षणा ना कि कौन करुचु तेणु थे जदि आम शांत एवं धैर्यशील कारण जीवन भगवान सृष्टि जहा हम सब भगवान इच्छा रे हम तेणु सावित्री निजे इच्छा करी सत्यवान सहित कले गणिले सारा वर्ष आम भगवान बोली कहचु सहज भाव माँ आशीर्वाद बोली कहचु किंतु निरंतर से अतिमानस धारे से गोटे चिंता आत्मा से गोटे चिंता अतिमानस आम रही पार्स तेणु सावित्री गोटे वर्ष से ही चिंताधारा भितर रहा सहजरे पारा ना जो दिन सत्यवान मृत्यु हम से दिन भगवान शेष प्रहर से आसिकी पहुँचले सावित्री आगे छिड़ा हेले कहले वाई दौ कमेश सारा जीवन सत्यवान मृत्यु कहीं हम कहीं हम कहीं हम कहीं हम सब पचारु पचारु पचारु
भाई थाउ कमेश तू निजे कहीं जन्म नहीं चु तू निजे कहीं जन्म नहीं चु जो चिंता करू से देखू तू फाइंड आउट दाई सोल तु आत्मा को खोजाप जन्म नहीं चु तू डिस्कवर दाई हाइड सेल तो भितर से लुकायित आत्मसत्ता को आविष्कार करने तू जन्म नहीं चु इन साइलेंस सिक्स गॉड्स मीनिंग इन दाई डेप थे नीरव हो जा सत्यवान मृत्यु कहीं हम न पचारिकी थे नीरव हो जा लक्ष्य रोर आत्मा भितर इन साइलेंस सिक्स गॉड्स मीनिंग इन दाई डेप तो भितर भगवान अर्थ स्पष्ट हो जीव डाउसाल हार्बर माय फोर्स एंड कंक्वर डेथ मोर शक्ति तो निकटरे जाकि पहुँचब एवं मृत्यु पर तू विजय लाभ करू व्हाट इज डेथ ऑफ सत्यवान सत्यवान मृत्यु कहीं सही दिन सावित्री सत्यवान को कहले जंगल को मु जीवी बोली अनेक कहानी तार रही जंगल को गले सत्यवान काठ हाणुले आम समस्त जाचु मो मुंड कौन हो आसिकी सावित्री कूल से शोले जमा आसला सत्यवान को लेकिन चलीगला सावित्री से दिन राति जहाँ को देखी थी इन साइलेंस सिक्स गॉड्स मीनिंग इन दाई डेथ से नीरवता भितर भगवान बोली कहले जहाँ निजर अंतरात्मार से जो संयुक्तता जो अतिमानस पथ जम पचे पचे चलिले जम जिते फेरी जावाई कहले नाना प्रकार बर देले शेषे सावित्री बारंबार कहले ओ लॉर्ड ऑफ डेथ Thou hast ruled imperfect world, which wrote to ensure. Hey, Mrityura Devata, tame jo sansarare rajatva karucho, se patho hochi apurna. So, kahi pariva household child already become man. But chua kinti bada manusha bhe tame kahi pariva. In a tiny gen, living being in this earth, but a khudra jiva kosa bhitare, eka jivanta satta, केमिति अच्छी तुम्हें कहीपर जम सभा शेषे सावित्री की से भाषा कहले तू जहा कही बुझुची किंतु मु देखी ना सावित्री निजर से अतिमानस सुवर्ण रूप को दर्शन करेले एवं आम निकटे से घोषणा कर डे आई शैल रिटर्न With his hands in mine, dine tanka hatuku mu hatre dhariki mu feriasi bi, then holy marriage be performed, tapre ko pavitra poyno usabo armhabo, then new family be born, tapre ko nutana parivaro janma nabo, there shall be peace and joy in all the worlds, samagra. जगत रे शांति एवं आनंद प्रकाशित हो कारण सत्यवान जिते बड़े फेरी आसबे सावित्री जिते बड़े सत्यवान को फेरी आणवे पुणी से मानकर जो मिलनर दिन आरंभ हम जहाँ अतिमानस पथ सेमितिका संसार बर्तमान से मानक पाखरु जो संतान संतति जन्म नेबे तेणु बाप माँ से आगे से सत्यर रहस्य को उन्मुक्त करे अतिमानस धारे आम जाचु जो अतिमानव जन्म हम ता शरीर ज्योतिर्मय देखा जा लुमिनोसिटी ता शरीर सबु अवस्था भितर चली जानुव एडप्टेबिलिटी ता शरीर हालुका हो लाइटनेस एवं ता शरीर मृत्यु इमोर्टालिटी तेणु लुमिनोसिटी एडप्टेबिलिटी लाइटनेस एवं इमोर्टालिटी चारोटी शब्द को जदि आम अनुभव करने चेष्टा करवा यहाँ हूँ भारत वर्ष
ଏଇଟା ହେଉଛି ସେଇ ସାଧନା, ଏଇଟା ହେଉଛି ସେଇ ସତ୍ୟ। ଆଜି ସମସ୍ତେ ଭୟ କାତର ହେଇକି କରୋନା ମହାମାରୀରେ ଜୀବନଟା କାଳେ ଚାଲିଯିବ ବୋଲି ଅଛୁ, କିନ୍ତୁ ଜୀବନଟା କ'ଣ ରହିବ କି? ଭାଇ ଭଉଣୀ ମାନେ ଆଉ ଟିକେ ଆଗକୁ ଯିବା। କଠୋପନିଷଦରେ ଋଷି ଯେତେବେଳେ ଅତ୍ୟନ୍ତ ନିଜର ଗୋ ସମ୍ପଦକୁ ଦାନ କରିବାକୁ ବସିଲେ, ତାରି ଭିତରେ ବନ୍ଧ୍ୟା ଗାଈମାନେ ଥିଲେ, ବୁଢ଼ା ଗାଈମାନେ ଥିଲେ, ତାଙ୍କ ପୁଅ ନଚିକେତା ତାକୁ ପସନ୍ଦ କଲେ ନାହିଁ, ବାପର କାର୍ଯ୍ୟକୁ ପସନ୍ଦ କଲେ ନାହିଁ। ପୁଅ କାହିଁକି ପସନ୍ଦ କଲେନି? ତେଣୁ ତାଙ୍କ ଭିତରେ ସେ ଚେତନା ଯେତେବେଳେ ଜାଗ୍ରତ ହେଲା, ନଚିକେତା ଯାଇକି ବାପାଙ୍କୁ ପଚାରିଲେ, ବାପା ଏତେ ଗାଈ ତ ଦାନ କରିଦେଲ, ମତେ କାହାକୁ ଦବ? ବାପା ସେ ବିରକ୍ତ ହେଇକି କହିଲେ, ପୁଅଟା ଆସିକି ଏ କଥା କହୁଛି, ତୋତେ ଜମକୁ ଦେବି ବୋଲି କହିଲେ। ପୁଅ ସିଧାସଳଖ ଯାଇକି ନଚିକେତା ଅପେକ୍ଷା ନା ମାନେ ସମସ୍ତେ କଠୋର ପରିଶ୍ରମ କରିଛନ୍ତି, ଯମଙ୍କ ପାଖରେ ଯାଇକି ପହଞ୍ଚିଲେ, ଯମ ନଥିଲେ। ତିନି ଦିନ ପରେ ଆସିଲେ, ତାଙ୍କ ମନ୍ତ୍ରୀ କହିଲେ, ମର୍ତ୍ତ୍ୟର ଜଣେ ବ୍ରାହ୍ମଣ କୁମାର ତିନି ଦିନ ହେଲା ଆସିକି ବସିଛି ଆପଣଙ୍କ ଅପେକ୍ଷାରେ, ଏବଂ ଯମ ଯେତେ ପ୍ରକାରରେ ବୁଝେଇଲେ ନଚିକେତା ବୁଝିଲେନି। ନଚିକେତା ବାରମ୍ବାର ପ୍ରଶ୍ନ କଲେ, ମୃତ୍ୟୁ ପରେ ଜୀବନର ଅବସ୍ଥା କ'ଣ? ସେଇ ଜାଗାରେ ଭାଇ ଭଉଣୀମାନେ ଲେଖା ହେଇଛି, ଆମେ ଯଦି ଥରେ ସେଇ ଅତିମାନସ ପଥକୁ ତା ସହିତ ଅନୁଭବ କରିବା ପାଇଁ ଚେଷ୍ଟା କରିବା। କଠୋପନିଷଦର ବାକ୍ୟ ହେଉଛି, ଅଗ୍ନିର୍ ଯଥେକୁ ଭୁବନଂ ପ୍ରବିଷ୍ଟୁ ରୂପଂ ରୂପଂ ପ୍ରତିରୂପ ବଭୂବ ଏକ ତଥା ସର୍ବଭୂତାନ୍ତରାତ୍ମା ରୂପଂ ରୂପଂ ପ୍ରତିରୂପ ବୈଶ୍ଚ। ଏ ସଂସାରରେ ଅଗ୍ନି ଯେପରି ପ୍ରବେଶ କରିକି ରୂପ ରୂପ ବହୁ ରୂପରେ ପରିଣତ ହୋଇଛି, ପ୍ରତ୍ୟେକ ରୂପ ପଛଆଡ଼େ ସେଇ ସର୍ବଭୂତର ଅନ୍ତରାତ୍ମା ବିଦ୍ୟମାନ ଅଛନ୍ତି। ଆମେ ଯାହାକୁ ଦେଖୁଛୁ, ସ୍ୱାମୀ ବିବେକାନନ୍ଦ ମଧ୍ୟ ସେଇ କଥାକୁ କହିଛନ୍ତି, ତମେ ନାନା ପ୍ରକାରର ମୂର୍ତ୍ତି ପୂଜା କରୁଛ, କିନ୍ତୁ ତାର ଉପରେ କେବଳ ଦେଖୁଛ, ଭିତରକୁ ଯାଇପାରୁନା, ଅନେକ ତାର ରହସ୍ୟ ଅଛି। ତା ଭିତରେ ଯିଏ ଅଛନ୍ତି ସେ ମୂର୍ତ୍ତି ଭିତରେ, ସେ ହେଉଛନ୍ତି ଶକ୍ତି, ସେଇ ଆମର ଅନ୍ତରାତ୍ମା। ଆମ ଭିତରେ ବି ସେଇ ଶକ୍ତି ଅଛନ୍ତି, ଆମେ ଯଦି ତାଙ୍କୁ ମିଶେଇ ପାରିବା ନାହିଁ, ବାୟୁର ଯଥେକ ଭୁବନଂ ପ୍ରବିଷ୍ଟ ରୂପଂ ରୂପଂ ପ୍ରତିରୂପ ବଭୂବ ଏକ ତଥା ସର୍ବଭୂତାନ୍ତରାତ୍ମା ରୂପଂ ରୂପଂ ପ୍ରତିରୂପ ବୈଶ୍ୟ ଏକ ବସି ସର୍ବଭୂତାନ୍ତରାତ୍ମା ଏକଂ ରୂପଂ ଏ ବହୁଧାତି କାମା ତମାତ୍ମସ୍ତଙ୍ଗେ ଅନୁପଶ୍ୟନ୍ତି ଧୀରା ତେଷାଂ ରୂପଂ ଶାଶ୍ୱତଂ ନେତରେଷାଂ। ସେଇ ସକଳ ଭୂତର ଯେ ଅନ୍ତରାତ୍ମା ଏଇ ଜାଗାରେ ଅଛନ୍ତି, ଆମେ ଯଦି ତାଙ୍କ ସହିତ ଏକାତ୍ମତା ଲାଭ କରିବା, ତାହେଲେ ଆମର ଏଇ ଯେଉଁ କାମନାଶ୍ରିତ ମନ, ବାସନାଶ୍ରିତ ମନ ଆମ ପାରିବାରିକ ଜୀବନ ଭିତରୁ ଭାରତବର୍ଷର ସେଇ ମହାପୁରୁଷମାନେ ସମସ୍ତେ, ମୁଁ ଗୋଟେ ସହଜ କଥା ବେଳେବେଳେ ଆମ ଆଶ୍ରମ ଭିତରେ ମଧ୍ୟ ପିଲାମାନଙ୍କୁ କହେ, ଘରେ ରହିକି କେହି ମଣିଷ ହେଇଛି? ସମସ୍ତେ ଶୁଣିକି ହସି ଦିଅନ୍ତି। କେନୋପନିଷଦର ଗୋଟିଏ ବାକ୍ୟ କହୁଛି, ତା ଶେଷ ବାକ୍ୟ, ପ୍ରତିବୋଧ ବିଦିତଂ ମତଂ ଅମୃତତ୍ୱଂ ବିନ୍ଦତେ ଆତ୍ମନା ବିନ୍ଦତେ ବୀର୍ଯ୍ୟ ବିଦ୍ୟାୟା ବିନ୍ଦତେ ଅମୃତମ୍। ଅନେକ କଥା ତା ଦେହରେ ଅଛି, ମନ କେଉଁଠୁ ଆସିକି ପହଞ୍ଚିଲା, ପ୍ରାଣ କେଉଁଠୁ ଆସିକି ପହଞ୍ଚିଲା, ଏବଂ ଏ ମନର କିଏ ମନ, ଏ ପ୍ରାଣର କିଏ ପ୍ରାଣ, ଏ ସଂସାରର କିଏ ମୂଳ। ଏବଂ ଶେଷ ବାକ୍ୟରେ ଅଛି ପ୍ରତିବୋଧ, ପ୍ରତିବୋଧ ହେଉଛି ପ୍ରଜ୍ଞା, ପ୍ରଜ୍ଞା ହେଉଛି ସେଇ ଅମୃତତ୍ଵ, ତେଣୁ ସେ ହେଉଛି ଆତ୍ମଜ୍ଞାନ। ପ୍ରତିବୋଧ ବିଦିତଂ ମତଂ ଅମୃତତ୍ଵଂ ହି ବିନ୍ଦତି, ମନୁଷ୍ୟ ଯେତେବେଳେ ସେଇ ଆତ୍ମଜ୍ଞାନକୁ ପ୍ରାପ୍ତ ହେବ, ଆମକୁ ମନ ଭିତରକୁ ପ୍ରଶ୍ନ ଆସିକି ପହଞ୍ଚିବ, ଭାରତବର୍ଷର ଋଷିମାନେ ମହାପୁରୁଷମାନେ କେହି ତ ବଞ୍ଚିନାହାନ୍ତି, କିନ୍ତୁ ସମସ୍ତେ କାହିଁକି ସେଇ କଥାଟା କହିଛନ୍ତି? ଇଚ୍ଛା ମୃତ୍ୟୁ ବୋଲି ଗୋଟିଏ ରହସ୍ୟ ତାପରେ ଅଛି। ତେଣୁ ଶ୍ରୀ ଅରବିନ୍ଦ ଯେଉଁ କଥାକୁ କହିଥିଲେ, ଆଇ ହାଭ୍ ଲେଫ୍ଟ ଦିସ୍ ବଡି ପର୍ପସ୍ଲି, ମୁଁ ଇଚ୍ଛା କରିକି ଏ ଶରୀରକୁ ଛାଡ଼ୁଛି,
I shall come again, Muatari Asibi, not in this body, but in a supramental body, built in a supramental way. तेणु अमरत्वर अथ हूँ अमृतत्वर अथ हूँ से अतिमानस धारा को आम भितर या प्रज्ञा प्रतिबोध विदित मत अमृतत्व विंदते आत्मना विंदते वीर्ज विद्या विंदते अमृत आमको आत्मार अनुसंधान करने पड़ो जो कथा को मुझे मन पकईदी आपण मान को कही श्री वाक्य देव द्विज गुरु प्रज्ञा पूजनम शौचम अर्जवम ब्रह्मचर्य अहिंसा ये मार्ग को जदि अनुसरण करवा कथा अच्छी क्यों परिषद आत्मना विंदते वीर्ज विद्या विंदते अमृतम आम जदि ब्रह्मचर्य को सुरक्षित करके रखिपर एवं विद्या अध्ययन ज्ञान रे जदि से सर्वोच्च शिखर से ऋषि माने जो पहुँची से पहुँची पारा से मृत्यु नाई आम परिवार भितर आम परिवेश भितर से भरी एक निरवता से भरी एक सौंदर्य से भरी एक एकत्व से भरी एक समत्व सब कथार अच्छे समत्वम जोग उच्चति एकत्वम जोग उच्चति सब कथार अच्छे से जोग से साधना को जदि आम मैंने समस्ते करमर पथ आम निकट में सहज हो जाम श्री अरविंद पाठचक्र कर उद्देश्य माँ श्रीविंद आड़ को आसवार उद्देश्य वंदे मातरम।